କରିଦେଇଥିଲା ଏବଂ ନିମପତ୍ର ସେଜରେ ଶୋଇଥିଲା, ପଥି ଦେଇଥିଲା, ଆମେ ଅଛୁଆ ହେଇକି ରହିଥିଲୁ ଏବଂ 14 ଦିନ କାଳ, ଏବେ ବି 14 ଦିନ, ସେବେ ବି 14 ଦିନ, 14 ଦିନରେ ଆମେ ନିଜ ଗୋଡ଼ରେ ଠିଆ ହେଇକି ଆଜି ଆମେ ସାମ୍ନାସାମ୍ନି ହେଇଛେ। ତେଣୁ ଆମେ ଯଦି ତାକୁ ଜୟ କରିପାରିଲେ କରୋନାକୁ ମଧ୍ୟ ଜୟ କରିପାରିବା, ଏଇଟା ଆମର ଦାୟିତ୍ୱ ଏବଂ ଆମକୁ ସବୁକିଛି କରିବାକୁ ପଡ଼ିବ ଏଇ ଦାୟିତ୍ୱ ନିଭେଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ପ୍ରଶ୍ନ ପଚାରିପାରନ୍ତି। ମୁଁ ଆପଣଙ୍କୁ ପ୍ରେଜେଣ୍ଟ ସିଚୁଏସନ୍ ଭଲ ପ୍ରଶ୍ନ ପଚାରିଲେ, ଆଜି 1:15 ସୁଦ୍ଧା କ'ଣ ସିଚୁଏସନ୍ ହେଇଛି ମୁଁ ଆପଣଙ୍କୁ କହିବାକୁ ଚାହିଁବି। 1:15 ସୁଦ୍ଧା ପୃଥିବୀର 153 ଦେଶରେ ଏ ମହାମାରୀ ବ୍ୟାପିଛି। ଏହି 153 ଦେଶରେ 1,57,112 ଜଣ ଆକ୍ରାନ୍ତ ହୋଇଛନ୍ତି, ଏଟା 1:15 ସୁଦ୍ଧା, ଆଜି 1:15 ସୁଦ୍ଧା, ଏବଂ 1,57,112 ଜଣଙ୍କ ମଧ୍ୟରୁ 5,839 ଜଣ 5,839 ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। 5ଟି ଟପ୍ ଦେଶ ହେଲା ଚାଇନା, ଇଟାଲୀ, ଇରାନ, ସାଉଥ କୋରିଆ ଏବଂ ସ୍ପେନ୍। ଭାରତ ବର୍ଷରେ ଏପର୍ଯ୍ୟନ୍ତ 107ଟି ଜଣାଶୁଣା କେସ୍ ଆଗକୁ ଆସିଛି ଏବଂ ଏହି 107ଟି କେସ୍ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ କୌଣସି କନଫର୍ମଡ୍ କେସ୍ ଦେଖିନାହୁଁ ଏବଂ ଓଡ଼ିଶା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବ୍ୟାପି ନାହିଁ। ପ୍ରଶ୍ନ ଏଇଟା ନୁହଁ ଯେ ହବ କି ହବ ନାହିଁ, ପ୍ରଶ୍ନ ହେଲା କେବେ ହବ, ଆଜି ହବ ନା କାଲି ହବ ନା ପରଦିନ ହବ, ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କ'ଣ କହିଲେ ଡକ୍ଟର ମହାନ୍ତି, ୱୁଡ୍ ୟୁ ଲାଇକ୍ ଟୁ ଟେକ୍ ଦାଟ କ୍ୱେଶ୍ଚନ? ଡକ୍ଟର ମହାନ୍ତି ହେଉଛନ୍ତି ଆମର ଡାଇରେକ୍ଟର ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ, ଆପଣମାନେ ନିଶ୍ଚୟ ତାଙ୍କୁ ଜାଣିଛନ୍ତି। ଡକ୍ଟର ମହାନ୍ତି ଏ ବିଷୟରେ ଆପଣଙ୍କୁ ସୂଚନା ଦେବେ। ମାନେ ବର୍ତ୍ତମାନ ସୁଦ୍ଧା ଆମେ 142 ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ ଏବଂ ସେମାନଙ୍କୁ ଅବଜରଭେସନ୍ ରଖିଛନ୍ତି। ତାଙ୍କ ଭିତରୁ 25 ଜଣଙ୍କୁ ଛାଡ଼ିକି ଅନ୍ୟମାନେ କମ୍ପ୍ଲିଟ୍ କରିଦେଇଛନ୍ତି କ୍ୱାରେଣ୍ଟାଇନ୍ 14 ଦିନ, ସେମାନଙ୍କୁ ଆମେ ଛାଡ଼ି ଦେଇଛୁ। ତା ଛଡ଼ା ଆଜି ପର୍ଯ୍ୟନ୍ତ 17 ଜଣ। ଆପଣ ଦେଖୁଥିଲେ ରାଜ୍ୟ ସରକାରଙ୍କ ତରଫରୁ କରୋନାକୁ ନେଇ ସଚେତନତା ବାର୍ତ୍ତା ଦିଆଯାଉଛି ଏବଂ କଟକଣା ମଧ୍ୟ ବିଭିନ୍ନ କ୍ଷେତ୍ରରେ ଜାରି କରାଯାଇ ସାରିଲାଣି ଏବଂ ବର୍ତ୍ତମାନ ଇଆଇସି ସୁବ୍ରତ ବାଗ୍ଚୀ କରୋନାକୁ ନେଇ ସୂଚନା ଦେଉଥିଲେ। ଯଦିଓ ଓଡ଼ିଶାରେ ବର୍ତ୍ତମାନ କରୋନା ସଂକ୍ରମିତ ହୋଇନାହାନ୍ତି କେହି, କିନ୍ତୁ ସେଥିପାଇଁ ବ୍ୟାପକ ସଚେତନତାର ମଧ୍ୟ ବାର୍ତ୍ତା ଦିଆଯାଉଛି।